ନମସ୍କାର ସାଙ୍ଗମାନେ, ମୁଁ ଆଦିତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରୁଥିବେ ଆଜିର କ'ଣ ସ୍ପେଶାଲ୍ ଆଇଟମ୍। ହଁ ଆଜ୍ଞା, ଆଜି ଆମେ ବନେଇବାକୁ ଯାଉଛେ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ। ଆସନ୍ତୁ, ତା ପାଇଁ ମୁଁ କିଛି ଚିକେନ୍ ନେଇଯାଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ ଚିକେନ୍, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ତାକୁ ନେଇ ମୁଁ ଭଲସେ ଧୋଇ ଦେଇଛି। ଧୋଇଲା ପରେ ତାକୁ ମୁଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ମ୍ୟାରିନେସନ୍ କରିବା ପୂର୍ବରୁ ତା ସହିତ ମୁଁ କିଛି ଗୁଣ୍ଡ ମସଲା ମୁଁ ମିଶାଇଲି, ଯେଉଁଟାକି କିଛି ଲୁଣ, କିଛି ବିରିୟାନୀ ପାଉଡ଼ର। ବିରିୟାନୀ ପାଉଡ଼ର ଆପଣଙ୍କ ରୁଚି ମୁତାବକ ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ପକାଇ ପାରିବେ। ତା ସହିତ କିଛି ଧନିଆ ପାଉଡ଼ର, ଆଉ କେହି କେହି କିଛି ଲଙ୍କା ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ। ଯେହେତୁ ଆମ ଘରେ ଲଙ୍କା ଖାଇବାର ଅଭ୍ୟାସ କାହାର ବେଶୀ ନାହିଁ, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରୁନୁ। ଆଉ ଏଥିରେ ଗୋଟେ ମେନ୍ ଆଇଟମ୍ ହେଉଛି, ଆପଣ ମ୍ୟାରିନେସନ୍ କରିବା ପୂର୍ବରୁ ତା ସହିତ କିଛି ଦହି ମିକ୍ସ କରିଦେବେ। ଦହି ମିକ୍ସ କରିବାର କାରଣ ହେଉଛି ଆପଣଙ୍କର ଚିକେନ୍ଟା ବହୁତ ସଫ୍ଟ ହେଇଯିବ। ଆଉ ତା'ର ମ୍ୟାଜିକ୍ଟା ଆସିବ କେଉଁଠି, ଚିକେନ୍ ବହୁତ ସଫ୍ଟ ହେବ ହେଲେ ଚିକେନ୍ ଭାଙ୍ଗିବନି। That's the magic of the curd. So ଆସନ୍ତୁ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଚାହୁଁଛି, ଯେହେତୁ ମୁଁ ଚାହୁଁଛି ଏଥିରେ ଡିଟେଲରୁ ଡିଟେଲ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ, ସୋ that ଆପଣମାନେ ଯେବେ ପ୍ରିପେୟାର କରିବେ ଠିକ୍ ଏହିପରି ପ୍ରିପେୟାର କରିପାରିବେ। ଆମର ମିକ୍ସ ଏବେ ରେଡ଼ି ହେଇଯାଇଛି ଅଲମୋଷ୍ଟ। ତାପରେ ଏଟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ମୁଁ ରେକମେଣ୍ଡ କରିବି ସେଟାକୁ ଆମେ ଫ୍ରିଜ୍ରେ ରଖିପାରିବା। ଫ୍ରିଜ୍ରେ ରଖିବା ପୂର୍ବରୁ ଆପଣ ସେଟାକୁ ଭଲସେ ଘୋଡ଼ଣୀରେ ଘୋଡ଼େଇ ଦେବେ। ମୋ ପାଖରେ ରାପିଂ ପେପର୍ ଥିଲା, ତ ମୁଁ ର୍ୟାପ୍ରେ ସେଟାକୁ ର୍ୟାପ୍ କରିକି ମୁଁ ସେଇଟା ଫ୍ରିଜ୍ରେ ନେଇକି କିଛି ସମୟ ରଖିଦେଲି। ମ୍ୟାରିନେସନ୍ ଆପଣଙ୍କୁ ବେଶୀ ନାହିଁ, ଆଟଲିଷ୍ଟ 45 ମିନିଟ୍ସରୁ 1 ଆୱାର ମ୍ୟାରିନେସନ୍ କଲେ ସେଇଟା ଭଲ ହୁଏ। ତାପରେ ଆସନ୍ତୁ ଆମେ କିଛି ମସଲା ବାଟିଦେବା। ମୁଁ ନେଇଯାଇଛି କିଛି ପୋଦିନା ପତ୍ର, ରସୁଣ, ଅଦା ଆଉ 2ଟା ଲଙ୍କା। ଲଙ୍କା ଆଜ୍ଞା ଆପଣଙ୍କ ରୁଚି ମୁତାବକ, ଯେମିତି କହିଲି କି ଆମ ପରିବାରରେ ଲଙ୍କା ଖାଇବାର ଅଭ୍ୟାସ କାହାର ଏତେ ନାହିଁ, ତେଣୁ ସେଇଟା ବିଲକୁଲ ଆପଣଙ୍କ ଉପରେ ନିର୍ଭର କରେ। ମସଲାଟାକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେବେ, ଫାଇନ୍ ଗ୍ରାଇଣ୍ଡିଙ୍ଗ ଯେଉଁଟା କହନ୍ତି। ତାପରେ ଯେଉଁ ମ୍ୟାରିନେସନ୍ ହେଇଥିଲା ମୁଁ ସେ ଚିକେନ୍ଟା ବାହାର କରିଦେଇଛି ଫ୍ରିଜ୍ରୁ। ସେଥିରେ ବଟା ମସଲାକୁ ପକାଇ ଆମେ ଭଲସେ ମିକ୍ସ କରିଦେବା। ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଆମେ ଏଇ ବଟା ମସଲାରେ ଲଙ୍କା ଅଛି, କଞ୍ଚା ଲଙ୍କା ଆମେ ପକାଇଥିଲେ, ଆଉ ଆପଣ ଯଦି ଖାଲି ହାତ ୟୁଜ୍ କରୁଛନ୍ତି, ଆଉ ଏନସିଓର କରନ୍ତୁ ଏଇଟା ଟିକେ ହାତ ପୋଡ଼ିପାରେ, ଏଗେନ୍ ଡିପେଣ୍ଡିଂ ଅନ୍ ଲଙ୍କା, ଯେଉଁ ପରିମାଣର ରାଗ ଥିବ ନିଶ୍ଚିତ ହାତ ଆପଣଙ୍କୁ ଟିକେ ଜଳିପାରେ। ଆମର ମିକ୍ସଟା ରେଡ଼ି ହେଇଯାଇଛି। ଆସନ୍ତୁ ଏଇଟା ଆମେ ଏବେ ଘୋଡ଼ଣୀ ଦେଇ ଆମେ ଏଟାକୁ ସାଇଡ଼୍ କରି ରଖିଦେବା। ତାପରେ ଆମେ ପ୍ରସ୍ତୁତ କରିବା ବିରିୟାନୀ ରାଇସ୍ ପାଇଁ ଯାହା ଯାହା ଦରକାର ସବୁ। ଏଇଠି ଆମେ ନେଇଯାଇଛେ ଗୋଟେ ପାତ୍ର, ସେଥିରେ କିଛି ଗରମ ପାଣି, ଯେମିତି ଆପଣ ନର୍ମାଲ୍ ଚାଉଳ ଆପଣ ପକାଇ ଭାତ ତିଆରି କରନ୍ତି ସେଇ ଟାଇପ୍ର କିଛି ପାଣି ନେଇଯାଇଛି। ଆଉ ତା ଦେହରେ ମୁଁ କିଛି ଖଡ଼ା ମସଲା ପକାଇଦେବି, ତା ସହିତ କିଛି ଲୁଣ। ଲୁଣ ଆପଣଙ୍କ ରୁଚି ମୁତାବକ। ଆପଣ ପୂର୍ବରୁ ଚିକେନରେ ଲୁଣ ପକାଇଛନ୍ତି, ତ ସେତେବେଳେ ଯେତେବେଳେ ଆପଣ ବିରିୟାନୀ ପାଣିରେ ପକାଇବାକୁ ଯାଉଛନ୍ତି ସେଟା ଟିକେ ଭାଗ ମାପ ଦେଖିକି ପକାଇବେ। ତାପରେ କିଛି ନେଇଯାଇଛି ତେଲ, ଆଉ ବାକି ଖଡ଼ା ମସଲା, ତେଜପତ୍ର, ଅନାସୀ ଫୁଲ, ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ କିଛି ପୁଦିନା ପତ୍ର। ଆଉ ଆପଣ ଚାହିଁଲେ ଏଥିରେ ଗୋଲମରିଚ ବି କିଛି ୟୁଜ୍ କରିପାରନ୍ତି, ହେଲେ ମୁଁ ଗୋଲମରିଚ ଏଥିରେ ପକାଇନି। ସେଟାକୁ ଆମେ ପକାଇଦେବା ଆଉ କିଛି ସମୟ ଛାଡ଼ିଦେବା ପାଣିଟା ଗରମ ହେବା ପରେ। ସେଇ ଭିତରେ ଆମେ କ'ଣ କରିବା, ଆମେ ଯେଉଁ ବିରିୟାନୀ ରାଇସ୍ ନେଇଥିବା ସେଇଟାକୁ କିଛି ପାଣି ରଖି ବତୁରେଇ ଦେବା। ମନେ ରଖନ୍ତୁ ବେଶୀ ସମୟ ଯେମିତି ବତୁରେଇବେନି, ନହେଲେ ଚାଉଳଟା ଭାଙ୍ଗିବାର ଦେଖା ଦେଇପାରେ। ତାପରେ ଆମେ ସାଇଡ଼୍ରେ ତିଆରି କଲେ ପିଆଜ କାଟିବାର ବ୍ୟବସ୍ଥା, ଯେଉଁଟାକି ଆମର ପିଆଜ ଛଣା ହେଇଯିବ। ଦେଖନ୍ତୁ ପିଆଜ କଟାଟା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ସେ ଭିତରେ ଚାଉଳ ପାଣି ଗରମ ହେଇଯାଇଛି, ଚାଉଳଟାକୁ ଆମେ ଧୀରେ ଧୀରେ ସେଥିରେ ପକାଇଦେବା। ତାପରେ ଆମେ ସାଇଡ଼୍ ବାଇ ସାଇଡ଼୍ ପିଆଜ ଛାଣିବା ପାଇଁ ପ୍ରସ୍ତୁତ କରିବା। ଆଉ ତେଲଟା ଗରମ ହେଇଯାଇଛି, ଧୀରେ ଧୀରେ ଆପଣ ପିଆଜ ପକାଇବେ। ଆଉ ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେଇଟାକୁ ଆମେ ଭଲସେ ଭାଜିବା। ଏଇ ବରିସ୍ତା ତିଆରି କରିବାର ପ୍ରଣାଳୀଟା ଯଦିଓ କିଛି କଷ୍ଟକର ନାହିଁ, ବଟ୍ ମୁଁ କହେ ସବୁବେଳେ ଏଥିରେ ପ୍ରିସିସନ୍ ଦରକାର। ଆପଣ ଟିକେ ଛାଡ଼ିକି ଏପଟ ସେପଟ ରହିବେନି, ସୋ that ନହେଲେ ଜଳିଯିବ। ଦେଖନ୍ତୁ ଆମର ସେଥି ଭିତରେ ଭାତଟା ରେଡ଼ି ହେଇଯାଇଛି, ଚାଉଳ ହେଇଯାଇଛି। ମନେ ରଖନ୍ତୁ ଚାଉଳ ଆପଣଙ୍କୁ 80% ହେବା ପର୍ଯ୍ୟନ୍ତ ଆପଣ ସେଟାକୁ ରେଡ଼ି କରିବେ, ପୁରା ସେଟାକୁ ରେଡ଼ି କରିବେନି, କାରଣ ଆମେ ଯେଉଁ ଦମ୍ ଦେବା ସେଥିରେ ବି ଚାଉଳ କିଛି ହେଇଯିବ। ସେଥିପାଇଁ 80% ସିଝିବା ପର୍ଯ୍ୟନ୍ତ ଆମେ ଚାଉଳଟା ରଖି ତାପରେ ସେଟାକୁ ଗାଳିଦେବା, ପାଣିଟା ନିଗାଡ଼ି ଦେବା। ଆଉ ଏପଟେ ଯେଉଁ ବରିସ୍ତା ମୁଁ ରେଡ଼ି କରିଥିଲି, କିଛି ବରିସ୍ତା ନେଇକି ମୁଁ ଯେଉଁ ଚିକେନ୍ ମ୍ୟାରିନେସନ୍ ହେଇଥିଲା ସେଥିରେ ମିକ୍ସ କରିଦେଲି। ଆଜ୍ଞା ଆର ଟେଷ୍ଟ ପୁରା ଅଲଗା ହେଇଯିବ। ଆପଣ ଯଦି କେବେ କରିନଥିବେ କରିକି ଦେଖିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଏବେ ମୁଁ ନେଇଗଲି ମୋର ଟିକେ ବଡ଼ ସାଇଜ୍ର ପାତ୍ର, ଯେଉଁଥିରେ କି ଆମର ଚିକେନଟାକୁ ଆମେ ରାନ୍ଧିବା। କିଛି ସମୟ ରଖିଦେଲି ଗରମ ହେବା ପାଇଁ। ଗରମ ହେବା ପରେ ଆମ ଯେଉଁ ମ୍ୟାରିନେଟ୍ ହେଇ ରହିଥିବା ଚିକେନକୁ ମୁଁ ସେଥିରେ ପକାଇଦେଲି। ଏ ପ୍ରୋସେସ୍ଟା ବହୁତ ଇଜି, ଯେମିତି ଆପଣ ନର୍ମାଲ୍ ଚିକେନ୍ ଯେମିତି ବନାନ୍ତି। ଆଦେହରେ ତ ଆଉ କିଛି ମସଲା ୟୁଜ୍ କରିବାର ନାହିଁ, ସବୁ ମସଲା ତ ଆମେ ଅଲରେଡ଼ି ତା ସହିତ ମିକ୍ସ କରିକି ରଖିଦେଇଥିଲେ ମ୍ୟାରିନେସନ୍ ପାଇଁ। ତ ଏଇଟାକୁ ଆମେ ମଝିରେ ମଝିରେ ଟିକେ ଏମିତି ମିକ୍ସ କରୁଥିବା। ସେ ଚିକେନ୍ରୁ ତ ପାଣି ଛାଡ଼ିବ ଆପଣ ଜାଣନ୍ତି, ତେଣୁ ଏଥିରେ ପାଣି ବି ଦେବାର ଦରକାର ନାହିଁ। ତ ଯେଉଁ ମସଲା ଲାଗିଥିବ ଯେଉଁ ପାତ୍ରରେ ଆପଣ ମ୍ୟାରିନେସନ୍ କରିଥିଲେ, ଯଦି ଚାହିଁବେ ସେଇଥିରେ ଟିକେ ପାଣି ଦେଇକି ସେଟାକୁ ଭଲସେ ଧୋଇକି ସେଥିରେ ଦେଇପାରିବେ। ବାସ୍ ଏମିତି ଟିକେ ଟିକେ ମଝିରେ ମଝିରେ ତାକୁ ଟିକେ ଏମିତି ମିକ୍ସ କରିଦେବେ। ସୋ that ତଳେ ସେଟା ଲାଗିବନି। ଆଉ ଯେହେତୁ ଏଇଟା ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଦମ୍ ବିରିୟାନୀ ହେଉଛି, ଆଉ ମୁଁ ତ ମୋର ସବୁ ଭିଡ଼ିଓରେ କୁହେ, ଓଡ଼ିଆ ଷ୍ଟାଇଲ୍ ଖାନାରେ ଯଦି ଆଳୁ ନଥାଏ ଆଉ ସେଇ ଖାନାର ମୂଲ୍ୟ ବେଶୀ ବଢ଼େନି। ତ ଯେହେତୁ ଏଇଟା ଦମ୍ ବିରିୟାନୀ ଆଉ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍, ମୁଁ ସେଥିପାଇଁ କିଛି ଆଳୁ ନେଇକି ସେ ଆଳୁଟାକୁ ଛାଣି ଦେଇଥିଲି, ଯେଉଁଟାକି ଆମେ ବିରିୟାନୀରେ ଦେବା। ଏ ଭିତରେ ଦେଖନ୍ତୁ ଆମର ଚିକେନଟା ରେଡ଼ି ହେଇଯାଇଛି। ଚିକେନର ବି ସେମ୍ ରୁଲ୍ ଲାଗେ, ଆପଣ ପୁରା ତାକୁ ସିଝେଇବେନି, ସେମ୍ ଆପଣ 90%, 85 ଟୁ 90% ଆପଣ ସିଝେଇବେ, ସୋ that ବାକି ଯେଉଁ ପୋର୍ସନ୍ ରହିବ ସେଇଟା ଦମ୍ ଦେଲାବେଳେ ସେଇଟା ସିଝିଯିବ। ଏବେ ମୁଁ ସେଇ ପାତ୍ରରେ କ'ଣ କଲି, କିଛି ଟିକେ ଘିଅ ନେଇଗଲି। ଘିଅ ନେଇକି ସେଇଟା ମୁଁ ଚାରିପଟେ ଟିକେ ବୁଲେଇଦେଲି, ଏନ୍ସିଓର କଲି କି ତଳେ ଯେଉଁ ଲେୟାରିଂ ଏବେ ଆମେ ଦେବା, ଏଇଟା ଆମର ମେନ୍ ଷ୍ଟାର୍ଟ ହେଲା ଲେୟାରିଂର ପ୍ରୋସେସ୍, ଯେଉଁଥିରେ କି ଆମେ ଦମ୍ ଦେବା ପୂର୍ବରୁ ରାଇସ୍ ଆଉ ଚିକେନର ଲେୟାରିଂ କରିବା। ଏଠି ନେଇଗଲି ମୁଁ। Layering is very easy. ଆପଣ କିଛି ରାଇସ୍ ଦେବେ ଆଉ ତାପରେ କିଛି ଚିକେନ୍, ତା ସହିତ ଏଭ୍ରି ଲେୟାରରେ ଆପଣ କିଛି ପୁଦିନା ପତ୍ର, କିଛି ବିରିୟାନୀ ପାଉଡ଼ର ଆଉ କିଛି ବରିସ୍ତା, ଯେଉଁ ଛଣା ହେଇଥିବା ପିଆଜ, ଭଜା ହେଇଥିବା ପିଆଜ କିଛି କିଛି ଆପଣ ଦେଇପାରିବେ। ବାସ୍, ଏଇ ପ୍ରୋସେସଟା ଆମେ ରିପିଟ୍ କରିବା। 2ଟା କି 3ଟା ଲେୟର୍ ହେବ, ଆପଣଙ୍କର କ୍ୱାଣ୍ଟିଟି କି ନେଇକି। ଆଉ ତା ମଝିରେ ବି ଆମେ ଆଳୁ ଦେଇପାରିବା, ଯେଉଁ ଆଳୁ ଆମେ ଛାଣିକି ରଖିଛେ। ବାସ୍, ଆମର ଏବେ ଅଲମୋଷ୍ଟ ରେଡ଼ି ହେଇଗଲା। ଆସନ୍ତୁ ଟିକେ ଫାଇନାଲ୍ ଟଚ୍ ଦେଇଦେବା ଦମ୍ ଦେବା ପୂର୍ବରୁ। ଟିକେ ବରିସ୍ତା, ଟିକେ ପୁଦିନା ପତ୍ର, ବାସ୍, now it is ready. ଏବେ ଆମେ ଆକୁ ଦମ୍ ଦେବାକୁ ବସେଇଦେବା। ଦମ୍ ଦେବାକୁ ହେଲେ ମୁଁ ଟିକେ ମୋଟା ସାଇଜ୍ର ଗୋଟେ ତାୱା ନେଇଛି। ଏଇଟାକୁ ଆମେ ଡାଇରେକ୍ଟ ଫ୍ଲେମ୍ରେ ବସେଇବାନି। ବେସିକାଲି ତା'ର ତାତିରେ ଆମର ବିରିୟାନୀଟା ହେଇଯିବ। ତ ଘୋଡ଼େଇବା ପୂର୍ବରୁ ତା ଉପରେ ମୁଁ ଟିକେ ଘିଅ ଦେଇଦେଲି, ସୋ that ତା'ର ବାସ୍ନାଟା ରହିବ, ଭଲ ଲାଗିବ ଆଜ୍ଞା। ଏଇଟା ମାନେ ଆପଣଙ୍କ ଏଗେନ୍ ରୁଚି ମୁତାବକ। ତାପରେ ଏବେ ଦମ୍ ଦେବା ପୂର୍ବରୁ ସେଇଟାକୁ ଆମେ, ମୁଁ ଅଟା ଗୁଳା ନେଇକି ତା'ର ଚାରିପଟେ ଭଲସେ ଲଗେଇ ଦେଇଛି, ଯେଉଁଟାକି ଗ୍ୟାସ୍ ତା'ର ନ ବାହାରିବ। ଏଇଟାକୁ କହନ୍ତି ଦମ୍। ତ ମୋଟା ତାୱା, ମୋଟା ତାୱା ଉପରେ ଆମର ବିରିୟାନୀ ହାଣ୍ଡି, ତା ଉପରେ ମୁଁ ଟିକେ ଓଜନ ଥିବା ବାଲା କିଛି ଜିନିଷ ନେଇକି ରଖିଦେଇଛି, ଯେଉଁଟାକି ଆମର ବେସିକାଲି ହେମଦସ୍ତା କୁଟା। ଏବେ ମୁଁ ସେଟାକୁ ପାଖାପାଖି 30ରୁ 40 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଦମ୍ ପାଇଁ। Hopefully now it is ready. ଆସନ୍ତୁ ଦେଖିବା। Wow, it's looking fantastic. କି ବାସ୍ନା। ସୋ କେୟାରଫୁଲି ସାଇଡ଼ରୁ ଧୀରେ ଧୀରେ ସେ ଯେଉଁ ଆମେ ଅଟା ଲଗେଇଥିଲେ ସେଇଟାକୁ ବାହାର କରିଦେବା ଆଉ ପ୍ଲେଟିଂ କରିଦେବା। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର।